ନମସ୍କାର ସାଙ୍ଗମାନେ, ଆଜି ମୁଁ ଆନ୍ଧ୍ରା ବିଏଡ଼୍ରେ ଆଡ଼ମିସନ୍ କରିଥିଲେ ଏବଂ ସେଥିରେ ଯଦି ଏଜେଣ୍ଟ ମାନେ ଅଧିକ ଟଙ୍କା ନେଉଥିଲେ ଆପଣ କ'ଣ କରିବେ? ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ବୁଝିଯିବେ ଏବଂ ଜାଣିଯିବେ କାହିଁକି ଏ କଥା ମୁଁ କହୁଛି ଏବଂ କ'ଣ ପାଇଁ କହୁଛି। ସାଙ୍ଗମାନେ ଜାଣିଥିବେ, ଯଦି ଆନ୍ଧ୍ରାରେ ବିଏଡ଼୍ କରିବେ ତାହେଲେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯାହାକି ଗରିବ ଆମ ପାଇଁ, ଗରିବମାନଙ୍କ ପାଇଁ ଅନେକ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଆଉ କିଛି ଦିନ ଆଗରୁ ଏଇ ଭିଡ଼ିଓ ମଧ୍ୟ ତିଆରି କରିଥିଲି। କିନ୍ତୁ ଆମେ ତ ଆଡ଼ମିସନ୍ ପାଇଁ ଦେବା, କୋର୍ସ ଫିସ୍ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦେବା, ହଜାର ହଜାର ଟଙ୍କା ଦେବ। ତା ବଦଳରେ ଯଦି ଆମେ ଏକ୍ଜାମ୍ ଦେବା ପାଇଁ ଯିବା, ତାହେଲେ ସେଥିରେ ମଧ୍ୟ ହଜାର ହଜାର ଟଙ୍କା ଦେବାକୁ ପଡ଼ିଥାଏ। ଯେପରିକି ଆମେ କହିପାରିବା, ଯଦି ଖାଇବା, ପିଇବା, ରହିବା ଏବଂ ଯିବା ଆସିବା ଖର୍ଚ୍ଚ ସମୁଦାୟକୁ ଆମେ ଯଦି ହିସାବ କରିବା, ତାହେଲେ 5000ରୁ 6000 ଟଙ୍କା ଖର୍ଚ୍ଚ ହେବ। ଏଇଟା ତ ମୁଁ ଅଧିକ କହିଦେଲି। କିନ୍ତୁ ଏଜେଣ୍ଟ ମାନେ କ'ଣ କରିଥାନ୍ତି? ମନ ମୁତାବକ 10,000, 15,000, 20,000 ଏମିତି ସେମାନେ ଡିମାଣ୍ଡ କରିଥାନ୍ତି। ଏବଂ ଏଥିରେ ଆପଣ କ'ଣ କରିବେ? ଯଦି ଅଧିକ ଟଙ୍କା ଯଦି ଡିମାଣ୍ଡ କରିଥାଏ, ତାହେଲେ ସାଙ୍ଗମାନେ, ଏଥିରେ ଆମେ କୌଣସି ପଦକ୍ଷେପ ନେଇପାରିବା ନାହିଁ। କେବଳ ଏତିକି କରିପାରିବା, ଯଦି ଆପଣମାନଙ୍କୁ ମନ ଲାଗୁଛି, ଯଦି ଆପଣଙ୍କର ଏଜେଣ୍ଟ କହିଛି କି ଯଦି ଯେତେ ଟଙ୍କା କହିଛି ସେଥିରେ ଯଦି ଆପଣ ସାଟିସ୍ଫାଏ ଅଛନ୍ତି, ତାହେଲେ ନେକ୍ସଟ ସେମିଷ୍ଟାରରୁ ଯଦି ଆପଣ ତ ଏବେ ବର୍ତ୍ତମାନ ପ୍ରଥମ ସେମିଷ୍ଟାରରେ ଥିବେ, ଯଦି ନେକ୍ସଟ ସେମିଷ୍ଟାରକୁ ଯଦି ଆପଣ ଯିବେ, ତାହେଲେ ଆଗରୁ ଯଦି ସେହି ଏଜେଣ୍ଟଙ୍କ ଟଙ୍କାରେ ଯଦି ସାଟିସ୍ଫାଏ ଥିବେ, ତାହେଲେ ଆଗକୁ ଟଙ୍କା ଦେବେ ଓ ପୁଣି ତାଙ୍କ ସହିତ ଯିବେ। ଯଦି ଆପଣ ସାଟିସ୍ଫାଏ ନଥିବେ, ତେବେ ଆପଣ କ'ଣ କରିବେ? ନିଜର ଆଡ଼ମିସନ୍ କରି ନେଇଥିବା, ଆଗରୁ ତ କରିଥିବେ, ଆଡ଼ମିଟ୍ କାର୍ଡ଼ ଯାହା ପରୀକ୍ଷାର ଫଳ ଆସିଲା ପରେ ଯାହା ଟାଇମ୍ ଟେବୁଲ୍ ଆସିଯାଏ, ସେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ମାଗିବେ ଆପଣଙ୍କ ଏଜେଣ୍ଟକୁ। ଆଡ଼ମିଟ୍ କାର୍ଡ଼ ପାଇଲା ପରେ ଆପଣ ନିଜର ଡାଟାଟା କରିବେ, କିପରି ଯିବେ ଏବଂ କ'ଣ କରିବେ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ନିଜ ପକେଟରୁ ଦେବେ। ଯଦି ଭିଡ଼ିଓଟି ଆଗକୁ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆନ୍ଧ୍ରା ବିଏଡ଼୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ମୁଁ ଆପଣଙ୍କୁ ନିଜର ଅନୁଭୂତି କହିବି, କିପରି କ'ଣ କରୁଛି ଏବଂ ଆନ୍ଧ୍ରାରେ ଗଲା ପରେ କ'ଣ କ'ଣ କରୁଛି, ସମସ୍ତ ଦୃଶ୍ୟ ଆପଣଙ୍କୁ ଦେଖାଇବି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।